ମତେ ଅଫିସ ଡାକିଲେ, ଏଇଠି ମୋ ତଣ୍ଟି ଧରିଲେ, ସେ ମାଉଜର ଲଗେଇଲେ। ସିସି କ୍ୟାମେରା ଥିବ। ଆପଣ notice କରନ୍ତୁ ସେ କଣ କହୁଛନ୍ତି ବାଇଟଟା। ଦେଖେଇବେ ନ ଦେଖି, ବଡ଼ ଲୋକ, ଆମ ପାଖରେ ଧନ ନାହିଁ, ତାଙ୍କ ପାଖରେ ଧନ ଅଛି। ହୟତ ସବୁ ଡିଲିଟ୍ କରିଦେବେ, ମୁଁ କହିପାରିବିନି। ମାଉଜର ଲଗେଇ 50, ସେଇ ମାମୁନ ଦିଦିକି ଆପଣ ପଚାରିବେ, ବାପି ଦାଦାଙ୍କୁ ପଚାରିବେ, ସେଇମାନେ କହିବେ। ଭିଡ଼ିଓଟି ଆପଣମାନେ ଦେଖିଲେ, ଯେଥିରେ କି ପୂଜା ଦାସ କ'ଣ ସବୁ ବାଇଟ୍ ଦେଉଥିଲେ, କେମିତି ତାଙ୍କୁ କ'ଣ କଲେ, କେମିତି କ'ଣ ସବୁ ହେଲା, ଆପଣ ସବୁ ଦେଖିଲେ। ମୋର ଆପଣ ଭାବିଲେ କି ସତରେ କେମିତି ହେଇଛି? ପୂଜା ଦାସକୁ ତ ଭଲ ସବୁ ସମ୍ମାନ ଦିଆଯାଇଥିଲା, ରେସପେକ୍ଟ ଦିଆଯାଇଥିଲା, ଟଙ୍କା ମଧ୍ୟ ଆଡ଼ଭାନ୍ସ ଦେଇଥିଲେ ନାଣ୍ଡୁ ବାବୁ। ଅଛି ଭିଡ଼ିଓ, ଆପଣ ଦେଖିବେ। ଆଡ଼ଭାନ୍ସ ମଧ୍ୟ ଦେଇଥିଲେ। ତା ତଥାପି ଏମିତି କ'ଣ ହେଲା? ଏମିତି ସବୁ ଏତେ ହାଇଲାଇଟ୍ ହେଲା, ଏମିତି ସବୁ ଘଟଣା କେମିତି ଘଟିଲା? ଏମିତି ଗୋଟେ ବାଇଟ୍ କାହିଁକି ଦେଲା? କ'ଣ ତା କାରଣ ସବୁ ରହିଯାଇଛି? ଭାଇମାନେ, ଆଜିକାଲି ଲୋକମାନଙ୍କର ଗୋଟେ ଛୋଟ ବ୍ରେନ୍ ରହିଯାଇଛି। ଟଙ୍କା ପଇସା ଯଦି କମିଗଲେ ବି ଲୋକମାନେ ଫାଲତୁ ମିଛ କାହାଣୀ ଗପନ୍ତି। ମୋ ସାଙ୍ଗରେ ଏମିତି ହେଇଛି, ମୋତେ ଏମିତି କଲେ, ଏମିତି ଡାକିଥିଲେ, ଏମିତି ଇଆଡ଼େ ନେଇକି ଗଲେ, ସିଆଡ଼େ ଗଲେ, ବହୁତ ଜିନିଷ ଗପନ୍ତି। ତେଣୁ ଆପଣଙ୍କ ରିକ୍ୱେଷ୍ଟ ଭାଇ, ଯଦି ନିଡ଼୍ ପୂରଣ ହେଉନି ନା, ଆପଣ ତ ପଳଉନାହାନ୍ତି। ଆପଣ କାହିଁକି ଯାତ୍ରା ଇଣ୍ଡଷ୍ଟ୍ରି ରହୁଛନ୍ତି? କାହିଁକି ଯାତ୍ରା ଇଣ୍ଡଷ୍ଟ୍ରି ରହିକି ଯାତ୍ରାକୁ କଳଙ୍କିତ କରୁଛନ୍ତି, ମାଲିକମାନଙ୍କୁ ହଇରାଣ କରୁଛନ୍ତି? କାହିଁକି ଏମିତି କରୁଛନ୍ତି? ବହୁତ ଲିଗାଲ ଷ୍ଟୋରି, ବହୁତ ଜିନିଷ ବର୍ତ୍ତମାନ ବାହାରିଲାଣି। ପିୟୁଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହ୍ନା ହୁଅନ୍ତୁ, ଆଗରୁ ସବୁ ଭଲ ଯାତ୍ରା ଚାଲିଛି। ଏମାନେ କିଛି କମ୍ପ୍ଲେନ୍ ଆସୁଛି? ଏଠି ସାଇ ବର୍ତ୍ତମାନ କିଛି ଦିନ ତଳେ କମ୍ପ୍ଲେନ୍ କରିଥିଲେ। ସାଇ ତ୍ରିପାଠୀ ବହୁତ ଦିନ ତଳେ କମ୍ପ୍ଲେନ୍ କରିଥିଲେ। ଏ କମ୍ପ୍ଲେନ୍ଟା ପୂରଣ ହେଲା। କିଛି କିଛି ନୂଆ ଜିନିଷ ବାହାରିଲା। ନାଣ୍ଡୁବାବୁ କ'ଣ କହିଲେ, ନାଣ୍ଡୁବାବୁ କ'ଣ ଇମେଜ୍ ଦେଲେ, କିଛି କିଛି ନୂଆ ଜିନିଷ ପାଇଗଲା। କେମିତି ସାଇ ଆସି ନାଣ୍ଡୁବାବୁ ଗୋଡ଼ ହାତରେ ଭୁଲ ମାଗିଲା, କେମିତି ନାଣ୍ଡୁବାବୁ ତାକୁ ଆପଣେଇ ନେଲେ, ଏଇଟା ତାଙ୍କ ବଡ଼ କ'ଣ। ନାଣ୍ଡୁବାବୁ ବି କହିଛନ୍ତି, ସାଇ ନଥିଲେ ମୋ ଯାତ୍ରା ଅନୁଷ୍ଠାନ ଚାଲିବନି। ଏଇଟା ନାଣ୍ଡୁବାବୁ କହିଛନ୍ତି, ବାଇଟ୍ ଦେଖିଲେ। ତ ନାଣ୍ଡୁବାବୁଙ୍କର କିଛି ପ୍ଲେସ୍ ଅଛି ନା, ଏ ଓଡ଼ିଶା କିଛି ପ୍ଲେସ୍ ଅଛି ନାଣ୍ଡୁବାବୁଙ୍କର, ବହୁତ କିଛି ପ୍ଲେସ୍ ଅଛି। ତ ନାଣ୍ଡୁବାବୁ ଫାଲତୁ ଏମିତି କୁହନ୍ତୁ ନା ଭାଇ। ଆପଣମାନେ ମନେ ରଖନ୍ତୁ ନାଣ୍ଡୁବାବୁ କ'ଣ କରିଛନ୍ତି। ଏହି ତୁଳସୀ ପାଟି ଦିନେ ଯିଏ ତଳେ ଥିଲା, ସିଏ ଆଜି ସର୍ବଶ୍ରେଷ୍ଠ ଓଡ଼ିଶା ଯାତ୍ରା ସମ୍ରାଟ। ତୁଳସୀ ଗଣନାଟ୍ୟ ସବୁଠି ତା ସମ୍ରାଟ ନା। ଏଇଟା କିଏ ଆଣିଛି? ସେଇ ନାଣ୍ଡୁବାବୁ। ତାଙ୍କୁ ଆମେ ଏମିତି କହିବାଟା ଠିକ୍ ହେଉନାହିଁ। ଭିଡ଼ିଓ ଆପଣମାନେ ବହୁ ମୋତେ ସେୟାର କରନ୍ତୁ। ମତେ ସେଠି ଡାଇରେକ୍ଟ ଶୋଇବା ପାଇଁ କୁହା ହେଲା। ଦେଖନ୍ତୁ। ଯେତେବେଳେ ନିଆ ହେଇଥିଲା, ବୁକିଂ କରିକି ଗୋଟେ ଆର୍ଟିଷ୍ଟ ହିସାବରେ ଯାଇଥିଲି। ସେଇଠି ଗଲା ପରେ ହିସାବରେ ମାନେ ପାର୍ଶ୍ୱ ଅଭିନେତ୍ରୀ ନା କେବଳ ଡ୍ୟାନ୍ସ ପାଇଁ ନା ପୁରା ହିରୋଇନ ପୋଷ୍ଟରେ ଯାଇଥିଲି, ସେକେଣ୍ଡ ଲିଡ୍ ରେ। ଆଜ୍ଞା, ସେକେଣ୍ଡ ଲିଡ୍ ରେ ହିଁ କରିବାଙ୍କ ଯାଇଥିଲି। ପାଇଁ। କେତେ ଟଙ୍କାର ବୁକିଂ ହେଇଥିଲା? କେତେ ଟଙ୍କା ଆପଣ ଆଡଭାନ୍ସ ନେଇଥିଲେ? 8 ଲକ୍ଷ ଟଙ୍କା। ଆଉ ଠିକ୍ ଅଛି। 8 ଲକ୍ଷ ଟଙ୍କାରେ ବୁକିଂ ହେଇକି ଯାଇଥିଲି। ତ ସେଇଠି ଗଲା ପରେ ମୋର ଦରମାଟା 14 ଲକ୍ଷ ହେଇଗଲା। କେମିତି ହଠାତ୍ ଏମିତି କେମିତି 14 ଲକ୍ଷ ହେଇଗଲା? 8 ଲକ୍ଷ, 8 ଲକ୍ଷରୁ 14 ଲକ୍ଷ। ସେଇଠି ପୂଜା ମ୍ୟାଡ଼ାମ୍ କ'ଣ ସବୁ ଦେଉଛନ୍ତି ବାଇଟ୍? ଏମିତି ତାଙ୍କୁ ଆଣିଲେ, ଏମିତି ତାଙ୍କୁ ବୁକିଂ କରିକି ନେଲେ, 8 ଲକ୍ଷ ଟଙ୍କା। 8 ଲକ୍ଷ ଟଙ୍କା କିଛି କମ୍ ନୁହେଁ। ଗୋଟେ ହିରୋଇନ୍ ପାଇଁ 8 ଲକ୍ଷ ଟଙ୍କା ବୁକିଂ କରିଥିଲେ ଭାଇ। ମାନେ ଫିଲ୍ମରେ ବି ଏମିତି ପଇସା ମିଳୁନି, 8 ଲକ୍ଷ, 10 ଲକ୍ଷ ଏମିତି ମିଳୁନି। ତାକୁ ଗୋଟେ ହିରୋଇନ୍ ପୋଷ୍ଟ ଦେଇକି 8 ଲକ୍ଷ ଟଙ୍କା ଦେଇଥିଲେ, ତଥାପି ସିଏ ଦୁଃଖିତ। 14 ଲକ୍ଷ ଟଙ୍କା ଯାଉଛି, ବଢ଼ିଲା, 4-7 ଲକ୍ଷ ଟଙ୍କା ବଢ଼ିଗଲା। ଆପଣଙ୍କୁ ନେଗେଟିଭ୍ ନିଅନ୍ତୁନି। ବଢ଼ିଗଲା, କିଛି ଭଲ ଥାଇପାରେ। ଆର୍ଟିଷ୍ଟ ମାନେ ଗଲେ ଦରମା ବଢ଼େନି କି? କୋଉ ପୁଅମାନେ ଦରମା ବଢ଼େନି? ଖାଲି ଲେଡ଼ିସ୍ ମାନେ ଦରମା ବଢ଼େ? ଦରମା ବଢ଼ିଲା। ତାପରେ କହିଦେଉଛନ୍ତି, ମୁଁ ଏମିତି ସବୁ କଲି, ମୋତେ ଏମିତି ସବୁ ଦେଖେଇଲେ, ଏମିତି ସବୁ ମୁଁ ଗଲି, ଏଇ ଆଡ଼େ ଗଲି, ସିଆଡ଼େ ଗଲି, ତାପରେ ଦରମାଟା ମୋ ବଢ଼ିଗଲା। ଏଇଟା ତାପରେ ମିନି ସେ ଯେଉଁ 8 ଲକ୍ଷ ଟଙ୍କା ପ୍ରଥମେ ଗଲେ, ଆପଣମାନେ ନୋଟିସ୍ କରନ୍ତୁ, ଗୋଟେ ଲୋକ କିଛି କ୍ଲାରିଟି ନଥିଲେ ତାକୁ ଏତେ ଦରମା ମିଳେନି। ଗୋଟେ କ୍ୱାଲିଟି ଥିବା ଦରକାର। କ୍ୱାଲିଟି ଥିଲେ ହିଁ ତ ଦରମା ମିଳେ ଏତେ ଟଙ୍କା। ପୁଅମାନେ ହେଇଠି ପିୟୁଷ ଭାଇ, ସାଇ ଭାଇ, ମାନେ କେତେ ଟଙ୍କା ମିଳୁଛି? 10 ଲକ୍ଷ, 50 ଲକ୍ଷ, 60 ଲକ୍ଷ, ଏତେ ଟଙ୍କା ବୁକିଂ ହେଉଛି କାହିଁକି? କ୍ୱାଲିଟି ଅଛି ତ ତାଙ୍କୁ ନେଇକି ସିଆଡ଼େ ଯାଉଛନ୍ତି। ଆପଣ ଭାବନ୍ତୁ, ଏତିକି ଅଛି କ୍ରେଜ୍ ବୋଲି ତାଙ୍କୁ ସବୁ ଡିମାଣ୍ଡ କରାହେଉଛି। ତେଣୁ ଆପଣ ଟିକେ ଡିସାଇଡ଼୍ କରନ୍ତୁ କ'ଣ ଏଇ ଭାବି ହେଇଥିବ କାରଣଟା, ଆପଣମାନେ ବାହାର କରନ୍ତୁ। ଏଇ ଝିଅ ଯାହା କହୁଛନ୍ତି, ପୂଜା ମ୍ୟାଡ଼ାମ୍, ସତ୍ୟ ନା ମିଥ୍ୟା, ଆପଣମାନେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।